जनरली जेतेला आमे परिष्कार समस्ते रहिबा पई चाहुचे किंतु ई परिष्कार केमिति रहिबो अपरिष्कार टाको सफा कले तो परिष्कार रहिबो ना किंतु जो परिष्कार जो लोकटी करंती तांको आमे समस्ते घृणा नजरे देखु नाको टेकु किंतु एबे समय माने तांको घृणा नहे सम्मान रो निश्चित भावरे नीति अपरिष्कार होंती मलमूत्र रे ना थाए घृणा ना थाए विकार मनीष देहरे से जेमिति सतरे ईश्वर ভগবান সবলে পরিষ্কার পরিচ্ছন্নতাকে পছন্দ করতে কুহযাই যে যেটি পরিষ্কার যেতে অধিক সেইটি বোধহুয়ে মহাপ্রভুঙ্কর বিরাজমান সেতে অধিক সেইপাই আমি কুছু চালন্তু তাঁকর সে কথা বিষয়ে টিকে পাখরু জানিবা তাঁকু টিকে অধিক চিহ্নিবা তাঁকু টিকে সম্মান বাড়িবা তাঁকর এই অডিও ভিজুয়াল মাধ্যমে আমার প্রিয় প্রধানমন্ত্রী নরেন্দ্র মোদি জনে এমিতি প্রধানমন্ত্রী যাঙ্কর নেতৃত্বরে স্বচ্ছ ভারত পরি এক বিশাল সুউপযোগী যোজনার অয়মারম্ভ হয়েছিল প্রত্যেকটি ঘর পাইঁ শৌচালয় করি এক মহান স্লোগান সহিত গাঁর সহর ঘরে ঘরে শৌচালয় নির্মাণ কার্য যুদ্ধকালীন ভিত্তিরে পুরা হওয়া লাগিলা শৌচালয় তো হয়েগলা কে কে ভাবিলে কি গোটে ঘরর শৌচালয় আর তার সেপ্টিক ট্যাঙ্ক সফেই করব কি ଓଡ଼ିଶାର ଜଗତସିଂହପୁରରେ ସୁନାକର ସାହୁଙ୍କ ଘର ସମସ୍ତଙ୍କ ଭଳି ସେ ବି ଦିନେ ଅବସର ନେଲେ ସମସ୍ତେ ଭାବିଲେ ଆମ ଭଳି ସେ ବି ଘରେ ବସି ରହି ଅବସରକାଳୀନ ଜୀବନ ବଞ୍ଚିବେ କିନ୍ତୁ ଯିଏ କର୍ମଠ ହୋଇଥାନ୍ତି ତାଙ୍କ ପାଇଁ ଅବସର ଜୀବନ ନୂତନ ଆରମ୍ଭ ସଫେଇ ସହ ଜନିତ ଏମିତି ଅନେକ କାମ ଅଛି ଯାହାର ଆବଶ୍ୟକତା ତ ବହୁତ ଅଛି କିନ୍ତୁ ଅଧିକାଂଶ କାମ କରିବାକୁ ନାରାଜ ଭାଗ୍ୟବାନ ଜଗତସିଂହପୁରର ବ୍ୟକ୍ତିବିଶେଷମାନେ ଯେଉଁମାନେ 76 ବର୍ଷର ସୁନାକର ସାହୁଙ୍କୁ ପାଖରେ ପାଇଛନ୍ତି ଯିଏ ସକାଳୁ ସକାଳୁ ନିଜର ଆବଶ୍ୟକ ସାମଗ୍ରୀ ସାଙ୍ଗରେ ଧରି ବାହାରି ପଡ଼ନ୍ତି ଘରୁ ସାଙ୍ଗରେ ଥାଆନ୍ତି ଆଉ 2 ଜଣ ସହଯୋଗୀ ଏମାନେ ସେପ୍ଟିକ୍ ଟ୍ୟାଙ୍କ ସଫା କରନ୍ତି ସମ୍ପୂର୍ଣ୍ଣ ମାଗଣାରେ ଏହି ବୟସରେ ତାଙ୍କ ପରି ଏକ ନୌଯବାନର ସାହସିକତା ଦକ୍ଷତା ଓ ସାମାଜିକ ମାନସିକତା ପାଇଁ ଆମେ ତାକୁ କରୁଛୁ ସଲାମ ତାଙ୍କ ପାଇଁ ଗର୍ବିତ ଆମେ ଆଉ ଗର୍ବିତ ଆମ ଓଡ଼ିଶା ବୟସ ଶୁଣିଥିବେ ଜାଣିଲେ ମଧ୍ୟ 76 ବର୍ଷ ପାଖାପାଖି 80 ଛୁଇଁବେ ମାନେ କହିଲେ ମଧ୍ୟ ଭୁଲ ହେବ ନାହିଁ କିନ୍ତୁ ଦେଖନ୍ତୁ ଏବେ ବି ସେ ହେଉଛନ୍ତି ଯବାନ ତାଙ୍କ ଘରର ପିଲାମାନେ ବାପା ଏ କାମ କରନ୍ତି ବୋଲି ତାଙ୍କର ମାନେ ସାଇକେଲ ଫୋପାଡ଼ି ଦିଅନ୍ତି କାରଣ ସେ ଗୋଟେ ରିଟାୟାର୍ଡ଼ ପର୍ସନ୍ କିନ୍ତୁ ଦେଖନ୍ତୁ ଅନେକ ବିରୋଧ ସତ୍ତ୍ୱେ କାରଣ ଜେନେରାଲି ଆମେ ପିଲାମାନେ ବହୁତ ମାନେ ରିଲକ୍ଟାଣ୍ଟ ଫିଲ୍ କରୁ କି ଆମ ବାପା ମାଆ ଏମିତି କାମ କରିବେ ଆମେ ଏତେ ବଡ଼ ପୋଷ୍ଟରେ ଅଛେ ଆମେ ଏମିତି କାମ କରୁଛେ କିନ୍ତୁ ତଥାପି ବି ସେ ହଟି ନାହାନ୍ତି ତାଙ୍କ ସେବାରେ ସେ ନିଜକୁ ନିୟୋଜିତ କରିଛନ୍ତି ଯେଉଁଠି ଆମେ ନୀତି ସକାଳୁ ଉଠିଲେ BMC CMCକୁ ଶୋଧୁଛୁ କି ଡ୍ରେନେଜ୍ ସଫା ହେଲାନି ସ୍ୱେରେଜ୍ ସଫା ହେଲାନି କିନ୍ତୁ ଦେଖନ୍ତୁ ଇଏ ହେଉଛନ୍ତି ସେମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଗଡ଼ାରେ ପଶନ୍ତି ମଇଳା ସଫା କରନ୍ତି ପରିବେଶକୁ ସ୍ୱଚ୍ଛ ମଧ୍ୟ ରଖନ୍ତି ଶୁଭମ୍ ନୌଜବାନ ଶ୍ରୀ ସୁନାକର ସାହୁ ମହୋଦୟ ବର୍ତ୍ତମାନ ମଞ୍ଚ ଉପରେ ଏବଂ ତାଙ୍କୁ ପାଛଟି ଆଣୁଛନ୍ତି ଆମର ଆୟୋଜକ ବନ୍ଧୁମାନ ଅନୁରୋଧ କରିବା ପାଇଁ ଚାହିଁବୁ ତାଙ୍କୁ ସମ୍ମାନିତ କରିବା ପାଇଁ ସମସ୍ତେ ନିଜର 2 ହାତ ଉପରକୁ କରି ଟିକେ ଜୋରଦାର ତାଳି ବଜେଇବା ଆଜ୍ଞା ଇଏ ହେଉଛି ସମ୍ମାନ ଇଏ ହେଉଛି ଆମ ପରମ୍ପରା ଇଏ ହେଉଛି ଆମ ଅର୍ଗସ ପରିବାର ତରଫରୁ ତାଙ୍କୁ ଭଲ ପାଇବା ଯେଉଁଥିପାଇଁ ଆମେ ତାଙ୍କ ପାଖରେ ସବୁବେଳେ ଋଣୀ ଏବଂ ଆମେ ଏଇ ମଞ୍ଚ ଉପରୁ ଆପଣଙ୍କ ପାଖରେ ସଦା ସର୍ବଦା ଋଣୀ ତେବେ ବନ୍ଧୁଗଣ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ପଦ୍ମଶ୍ରୀ ଶ୍ରୀ ହଳଧର ନାଗ ମହୋଦୟଙ୍କୁ ଏବଂ ତାଙ୍କ ସହିତ ରହିବେ ଶିବାନନ୍ଦ ଦାସ ଆସୋସିଏଟ୍ ଏଡିଟର ଅର୍ଗସ ନ୍ୟୁଜ୍ ଜୋରଦାର କରତାଳି ନିଶ୍ଚିତ ଭାବରେ ତାଳି ଟିକେ କମିଯାଉଛି ମୋତେ ଲାଗୁଛି ସମ୍ମାନର ଉତ୍ସବ ସମସ୍ତଙ୍କ ମୁହଁରେ ଖୁସି ହସ ଶ୍ରୀ ହଳଧର ନାଗ କବିତା ସାହିତ୍ୟ ଭାଷା ଜ୍ଞାନ ଇତିହାସ ଭବିଷ୍ୟତ ଯେ ସବୁଥିରେ ପ୍ରଗାଢ଼ ଅନୁରୋଧ ସେ ପୁଷ୍ପଗୁଚ୍ଛକୁ ଦେଇ ତାଙ୍କୁ ସମ୍ମାନିତ କରିବେ ଆଜିର ଏହି ସମ୍ମାନକୁ ତାଙ୍କୁ ବାଡ଼ିଦେବେ ପଦ୍ମଶ୍ରୀ ଶ୍ରୀ ହଳଧର ନାଗ ମହୋଦୟ ଅନୁରୋଧ ଟିକେ ଜୋରଦାର ତାଳି ବାଜିବ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଉଛି ଆଜ୍ଞା ମାନପତ୍ର ଯେଉଁଥିରେ ଲେଖାଯାଇଛି ତାଙ୍କ ବିଷୟରେ ଯାହା ଲେଖାଯାଇଛି ତାକୁ ଧ୍ୟାନ ଦିଅନ୍ତୁନି
जे जहाँ करिचंती तांको पाई सम्मान सहित ताली बजांतु। लेखा बधुए बदली जाई पारे, बधुए चेंज हो जाई पारे, बधुए ताकु परिप्रकाश करिवारे कोउठी त्रुटि रह जाई पारे, किंतु संपूर्ण मणिष आम सामने छड़ाई चंती। 80 वर्षर नौजवान कहारी कथा बार्ता ज्ञान को हातिर न करी प्रत्येक दिन सखाळे रिटायरमेंट परे जे बाहरती निजर सबु प्रकार जंत्रांश को धरी अन्यर परिवेश को सफा करबा पई ताके पई के सफा ताली बाजीबा दरकार। आहा चमत्कार आ गया।